ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ କବିତାର ଶୀର୍ଷକ ସଚ୍ଚୋଟ ସାମ୍ବାଦିକତା। ଜଣେ ସଚ୍ଚୋଟ ସାମ୍ବାଦିକ କେଉଁ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେ ଉପରେ ମୋ କବିତା ଆରମ୍ଭ କରୁଛି। କଲମ ମୁନରେ ସଶସ୍ତ୍ର ବିପ୍ଳବ ଦିବାନିଶି କରିଅଛି। କଲମ ମୁନରେ ସଶସ୍ତ୍ର ବିପ୍ଳବ ଦିବାନିଶି କରିଅଛି। ମିଛ ଦୁନିଆରୁ ସତ୍ୟର ସନ୍ଧାନ ଖୋଜି ବାହାର କରିଛି। ମିଛ ଦୁନିଆରୁ ସତ୍ୟର ସନ୍ଧାନ ଖୋଜି ବାହାର କରିଛି। ଅନେକ ଖ୍ୟାତି ପାଇଛି। ସେହିଦିନ ସ୍ମୃତି ମନେ ପଡ଼ିଗଲେ ମୁରୁକି ଆଜି ହସୁଛି। ସେହିଦିନ ସ୍ମୃତି ମନେ ପଡ଼ିଗଲେ ମୁରୁକି ଆଜି ହସୁଛି। ଆଉ ଆସିଛି ଅନେକ ଜଟିଳ ସମସ୍ୟା। ଆସିଛି ଅନେକ ଜଟିଳ ସମସ୍ୟା, ଛୋଟ ସମସ୍ୟା ବି ଅଛି। ଅନେକ ଅସ୍ତ୍ର ମୋ ପାଖରେ ଥିଲେ ବି କଲମ ନେଇଛି ବାଛି। ଅନେକ ଅସ୍ତ୍ର ମୋ ପାଖରେ ଥିଲେ ବି କଲମ ନେଇଛି ବାଛି। ଆଖି ଲୁହେ ହାତ ପୋଛି, ଆଖି ଲୁହ ହାତେ ପୋଛି, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଶାଣିତ କରିପାରିଛି, ଶାଣିତ କରିପାରିଛି। ପରିବାର ପ୍ରତି ପୋଷଣ ନିମନ୍ତେ ଅନେକ କଷ୍ଟ ହେଉଛି। ପରିବାର ପ୍ରତି ପୋଷଣ ନିମନ୍ତେ ଅନେକ କଷ୍ଟ ହେଉଛି। ପୁଅକୁ ବୁଝାଇ ତା ଇଚ୍ଛାକୁ ମାରି ସରକାରୀରେ ପଢ଼ାଉଛି। ସ୍ତ୍ରୀ ମୋ ରାଗି କହୁଛି, ସାମ୍ବାଦିକ ହାତ ଧରିଲ ସଙ୍ଗାତ, ମନକୁ ମନେ ମାରିଛି। ସମାଜ ଆଖିରେ ଆଜି କାହିଁ ପାଇଁ, ସମାଜ ଆଖିରେ ଆଜି କାହିଁ ପାଇଁ ବଦନାମ ମୁଁ ହୋଇଅଛି। କିଏ କାଳେ କିଏ କହେ କାଳେ ଅର୍ଥ ଲୋଭୀ ସାଜି ସମ୍ବାଦକୁ ଚପେଇଛି। ସଦା ମୁଁ କହି ଆସିଛି, ସଦା ମୁଁ କହି ଆସିଛି, ବିନା ମୂଲ୍ୟ ସତ୍ୟ ସମ୍ବାଦକୁ ସଦା ଖବର ମୁଁ କରିଅଛି, ଖବର ମୁଁ କରିଅଛି। ଚତୁର୍ଥ ସ୍ତମ୍ଭ ଏ ବିକ୍ରି ହେବ ନାହିଁ, ଚତୁର୍ଥ ସ୍ତମ୍ଭ ଏ ବିକ୍ରି ହେବ ନାହିଁ, ହେବନି ମିଠାର ମାଛି। ଦୋଷୀ ଦଣ୍ଡ ପାଇଁ ଖବର କାଗଜେ ସ୍ଥାନ ଦିଏ ବାଛି ବାଛି। ଦୋଷୀ ଦଣ୍ଡ ପାଇଁ ଖବର କାଗଜେ ସ୍ଥାନ ଦିଏ ବାଛି ବାଛି। ମୂଲ୍ୟବୋଧ ତାର ଅଛି, ମୂଲ୍ୟବୋଧ ତାର ଅଛି। ଧନ ଲୋଭୀ ନୁହେଁ, ଆତ୍ମସମ୍ମାନରେ ସାମ୍ବାଦିକ ଥାଏ ବଞ୍ଚି, ସାମ୍ବାଦିକ ଥାଏ ବଞ୍ଚି। ଜୟ ଜଗନ୍ନାଥ।